हेलो फ्रेंड्स, सुप्रिया ओडिया किचन को आपण मानक स्वागत। आज आम बनैबा जह्नी छतु आलू तरकारी। तो चलतु एबे आम स्टार्ट करबा। जह्नी छतु आलू तरकारी पई हमको दरकार जह्नी, पियाज, टमाटो, आलू, कंचा लंका ए सब जिनिस को मु छोट छोट करी भल भाव में काटी रखी देइची। ता पूर्व मु एठी कोन करची छतुटी को भाजी रखी देइची। तो देखंदो एठी हमर कड़ाईटी गरम हेसला परे मु एठी सोरिष तेल को 3 ରୁ 4 ଚାମଚ ଏଠି ପକେଇ ନେଇଛି। ତେଲ ଗରମ ହେଇଆସିଲା ପରେ ଏଠି ମୁଁ ଜିରା ଏବଂ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି ପକେଇ ଦେଇଛି। ତ ଶୁଖିଲା ଲଙ୍କା ପକେଇଲେ ଆମର ତରକାରୀରେ ବାସ୍ନାଟି ଭଲ ରୁହେ। ତ ମୁଁ ଏଠି କାଟି ରଖିଥିବା ପିଆଜକୁ ମୁଁ ଏଠି ପକେଇ ନେଇଛି। ତ ପିଆଜଟିକୁ ମୁଁ ପକେଇ ଏପଟ ସେପଟ କରି ନେଇଛି। ଭଲ ଭାବରେ ମୁଁ ଏହାକୁ ଏପଟ ସେପଟ କରି ନେଇଛି। ଦେଖନ୍ତୁ ପିଆଜଟି ମୁଁ ଏପଟ ସେପଟ କରିନେଲା ପରେ ମୁଁ ଏଠି ଅଦା ଏବଂ ରସୁଣକୁ ଛେଚି ଏହାକୁ ପକେଇ ଦେଇଛି। ତ ପିଆଜ ଏବଂ ଅଦା ରସୁଣକୁ ମୁଁ ପକେଇ ଏପଟ ସେପଟ କରିନେବା ପରେ 1/2 ଚାମଚ ହଳଦୀ ଏବଂ 1/2 ଚାମଚ ରେଡ୍ ଚିଲି ପାଉଡରକୁ ମୁଁ ଏଠି ପକେଇ ନେଇଛି। ଏହାକୁ ମୁଁ ପକେଇ ଦେଇ ଏପଟ ସେପଟ କରି ନେଇଛି। ଦେଖନ୍ତୁ ଭଲ ଭାବରେ ମୁଁ ଏପଟ ସେପଟ କରିନେଲା ପରେ ଏହାର କଲରଟି ଚେଞ୍ଜ ହେଇ ଆସିଲାଣି। ତ ତାପରେ ଆମେ କ'ଣ କରିବା, କାଟି ରଖିଥିବା ଟମାଟୋଟିକୁ ମୁଁ ଏଠି ପକେଇ ନେଇଛି। ତ ଦେଖ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ପକେଇ ଦେଇଛି। ତ ଦେଖନ୍ତୁ ଏଠି ଆମର ଗୋଟେ ଛୋଟ ଚାମଚ ଲୁଣ ଏବଂ ଜିରା ପାଉଡର, ଧନିଆ ପାଉଡର କୁ ଏପଟ ସେପଟ କରି ତାପରେ ମୁଁ ଏଠି ଗରମ ମସଲାଟିକୁ ପକେଇ ନେଇଛି। ଦେଖନ୍ତୁ ଏଠି ଆମର ମସଲାଟି ଭଲ ଭାବରେ ହେଇ ଆସିଲା ବେଳକୁ ମୁଁ ଏଠି ହାଫ୍ କପ୍ ମୁଁ ଏଠି ପାଣି ନେଇଯାଇଛି। ତ ମସଲାଟି ନ ଲାଗିବା ପାଇଁ ଏଠି ନ ଲାଗିବା ପାଇଁ ମୁଁ ଏଠି 1/2 କପ୍ ପାଣି ପକେଇ ନେଇଛି। ତ ଦେଖନ୍ତୁ ମସଲାଟି ଆମର ଭଲ ଭାବରେ ହେଇ ଆସିଲା ପରେ ମୁଁ ଏଠି କାଟି ରଖିଥିବା ଜହ୍ନି ଏବଂ ଆଳୁକୁ ମୁଁ ଏଠି ପକେଇ ନେଇଛି। ତ ଦେଖନ୍ତୁ ଆମର ଜହ୍ନି ଏବଂ ଆଳୁକୁ ପକେଇ ସାରିବା ପରେ ମୁଁ ଏହାକୁ ଭଲ ଭାବରେ ମସଲା ସହ ଫେଣ୍ଟି ରଖିଦେଇଛି। କାହିଁକିନା ଆମର ଯଦି ମସଲାଟି ଯଦି ଭଲ ଭାବରେ ଫେଣ୍ଟି ନ ହେବ ତାହେଲେ ଆମର ତରକାରୀର ଟେଷ୍ଟ ଭଲ ଆସିବନି ଏବଂ ଗୋଟେ ସାଇଡ୍ ମସଲା ଲାଗିବ ଏବଂ ଗୋଟେ ସାଇଡ୍ ସାଧା। ତ ମୁଁ ଏହାକୁ ମସଲାକୁ ପକେଇ ଦେଇ ମୁଁ ଏଠି ଗୋଟେ ଘୋଡ଼ଣୀ ଦ୍ୱାରା ଏହାକୁ ଘୋଡ଼େଇ ରଖିଦେଇଛି। ତ ମୁଁ ଏହାକୁ 5 ମିନିଟ୍ ଘୋଡ଼େଇ ସାରିବା ପରେ ଏହାକୁ ମୁଁ ଏଠି ବାହାର କରି ମଝିରେ ମଝିରେ ଚେକ୍ କରି ନେଉଛି। କାହିଁକିନା ମସଲାଟି ଏଠି ଯେମିତି ତଳୁ ନ ଲାଗିଯାଏ। ତ ତାପରେ ମୁଁ ଏଠି ଭାଜି ରଖିଥିବା ଛତୁ ଗୁଡ଼ିକୁ ମୁଁ ଏଠି ପକାଇ ଏପଟ ସେପଟ କରି ନେଉଛି ଭଲ ଭାବରେ। ଦେଖନ୍ତୁ ମୁଁ ଏଠି ଛତୁଟିକୁ ଏପଟ ସେପଟ କରି ନେଇଛି। ତ ତାପରେ ଆମେ କ'ଣ କରିବା, ଏହାକୁ ଗୋଟେ ଘୋଡ଼ଣୀ ମାଧ୍ୟମରେ ଏହାକୁ ଘୋଡ଼େଇ ରଖିନେବା। ତ ଏହାକୁ ମୁଁ ଏଠି ଆଳୁଟିକୁ ସିଝିବା ପାଇଁ ମୁଁ ଏଠି 1 କପ୍ ପାଣି ଆଡ଼୍ କରିଛି। ଯଦି ଆପଣଙ୍କର ଆଳୁଟି ସିଝିଗଲା ତ ଠିକ୍ ଅଛି, ଆପଣ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ତ ମୁଁ ଏଠି 1 କପ୍ ପାଣି ହିଁ ଆଡ଼୍ କରି ନେଇଛି। ତ ଦେଖନ୍ତୁ ଆମର ଏଠି ଆଳୁଟି ସିଝି ଆସିଲାଣି। ତଥାପି ମୁଁ ଏଠି ଆଉ 5 ମିନିଟ୍ ପରେ ଆମର ଆଳୁ ସିଝିବାକୁ ଆଉ ଅଳ୍ପ 5 ମିନିଟ୍ ହିଁ ଲାଗିବ ଆମକୁ। ତ ସେଥିପାଇଁ ମୁଁ ଏଠି ଗୋଟେ ଘୋଡ଼ଣୀ ମାଧ୍ୟମରେ ମୁଁ ଏହାକୁ ଘୋଡ଼ଣୀରେ ଘୋଡ଼େଇ ଦେଇଛି। ତ ଦେଖନ୍ତୁ କେତେ ଭଲ ଭାବରେ ଆମର ରେଡ଼ି ତାପରେ ଆମେ ଏଠି ସବ୍ଜି ମସଲାକୁ ଆଡ଼୍ କରିଦେବା। ତ ସବ୍ଜି ମସଲା ଆଡ଼୍ କରିନେଲେ ଆମେ ଯେହେତୁ ଜହ୍ନି ଏବଂ ଆଳୁରେ ବନାଉଛେ ତ ଏହାକୁ ସବ୍ଜି ମସଲା ହିଁ ଆମେ ଏଠି ଆଡ଼୍ କରିନେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଏଠି ରେଡ଼ି ହେଇସାରିଛି ଜହ୍ନି ଛତୁ ଆଳୁ ତରକାରୀ। ତ ଆପଣ ଏହାକୁ ରୁଟି, ପରଟା ଏବଂ ଭାତ ଯେଉଁଥିରେ ବି ଆପଣ ଖାଇପାରିବେ, ତାର ଟେଷ୍ଟ ଭଲ ରହିବ। ତ ଦେଖନ୍ତୁ ରେଡ଼ି ହେଇସାରିଛି ଆପଣଙ୍କର ଜହ୍ନି ଛତୁ ଆଳୁ ତରକାରୀ।